ଉତ୍କଳ ଦିବସ ପାଳନ ଅବସରରେ ଯୁବ ଜ୍ୟୋତି ଯୁବକ ସଂଘର ସଭାପତି ଶ୍ରୀଯୁକ୍ତ ଚଣ୍ଡେଶ୍ୱର ଜୟସିଂ, ସମ୍ପାଦକ ଦିବାକର ମିଶ୍ର, ଉପଦେଷ୍ଟା ଶ୍ରୀ ପ୍ରବାସୀ ସେଠୀ, ଅବସରପ୍ରାପ୍ତ ଶସ୍ୟ ସଂରକ୍ଷକ ଶ୍ରୀ ବିରଞ୍ଚି ନାରାୟଣ ପଣ୍ଡା, କ୍ଷେତ୍ର ବିଜ୍ଞାନୀ ଶ୍ରୀ ଅଜୟ କୁମାର ପରିଡ଼ା, ନିର୍ବାହୀ ଯନ୍ତ୍ରୀ ଶ୍ରୀ ଦାଶରଥୀ ଶବର, ବରିଷ୍ଠ ସମବାୟ ବ୍ୟାଙ୍କ ଅଫିସର ଶ୍ରୀ ରଞ୍ଜିତ ବେଶ୍ରାଙ୍କୁ ନେଇ ଗୋଟିଏ ସଭା ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ଆମର ଯେଉଁ ଆଜି ଯେଉଁ ଉତ୍କଳ ଦିବସ ଅବସରରେ ପାଳନ ଅବସରରେ ଆମେ ସବୁ ଯେଉଁ ଟେକ୍ନିକାଲ ଟିମ୍ ଯୁବଜ୍ୟୋତି ଯୁବକ ସଂଘରେ ଅଛନ୍ତି, ସେମାନେ ଏକତ୍ରିତ ହେଇଥିଲୁ। ଉକ୍ତ ସଭାରେ ଉତ୍କଳର ବୀର ପୁରୁଷଙ୍କୁ ସ୍ମରଣ କରି ମାତୃଭୂମିକାର ଜୟଗାନ କରି ସଭା ଆୟୋଜନ କରାଗଲା। ଉକ୍ତ ସଭାରେ ସଂଘର ଉପଦେଷ୍ଟା ସମସ୍ତ ଓଡ଼ିଶାର ଜନସାଧାରଣ ତଥା କୃଷକମାନଙ୍କ ମଙ୍ଗଳ କାମନା କରି ସଂଘର ବୈଷୟିକ କମିଟିର ସଭ୍ୟମାନଙ୍କର ପରିଚୟ ପ୍ରଦାନ କରି ସଂଘର କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କରି ଆଗାମୀ ଦିନରେ କୃଷକ ଉତ୍ପାଦକ ସଂଗଠନ କପା ଏଫ୍ପିଓ କିପରି କାର୍ଯ୍ୟକ୍ଷମ ହେବ, ସେ ସମ୍ବନ୍ଧରେ ବିସ୍ତୃତ ଆଲୋଚନା କଲେ। ଇତିମଧ୍ୟରେ ସଂଘ 120ରୁ ଉର୍ଦ୍ଧ୍ୱ କୃଷକ ଉତ୍ପାଦକ ସଂଗଠନ କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା, ନୂଆପଡ଼ା, ବୌଦ୍ଧ, ସୁବର୍ଣ୍ଣପୁର ଜିଲ୍ଲା କପା ଚାଷୀଙ୍କୁ ନେଇ ସୃଷ୍ଟି କରିସାରିଛି। ଏହି ସଂଗଠନଗୁଡ଼ିକ କିପରି କାର୍ଯ୍ୟକ୍ଷମ ହେବ, ସେ ବାବଦରେ ବୈଷୟିକ କମିଟି ସଂଘର ସଭାପତିଙ୍କୁ ପ୍ରସ୍ତାବ ଦେଲେ ଓ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ କହିଲେ। ଯୁବ ଜ୍ୟୋତି ଯୁବକ ସଂଘ ଆଗାମୀ ଦିନରେ ବଳକା କପା ଚାଷ ହେଉଥିବା ଜିଲ୍ଲାରେ ସେହିପରି ସଂଗଠନ ଗଠନ କରିବା ସହିତ କନ୍ଧମାଳ ଜିଲ୍ଲାରେ ହଳଦୀ ଓ କୋରାପୁଟ ଜିଲ୍ଲାର ଅଦା ଓ ପନିପରିବା ଚାଷ ପାଇଁ ତଦ୍ରୂପ ସଂଗଠନ ଗଠନ ପାଇଁ ପ୍ରସ୍ତାବ ଗ୍ରହଣ କରାଗଲା। ଶେଷରେ ସଭାପତିଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ ହେଲା।